ନମସ୍କାର, ମୁଁ ସୁସ୍ମିତା ଦାସ। ଆଜିର 41ତମ ଆନୁଆଲ୍ କନଭେନସନ୍ ଓସୋକୋକୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଯେଉଁ ଗୀତଟି ଗାଇବାକୁ ଚେଷ୍ଟା କରିବି ଆପଣମାନଙ୍କ ସାମ୍ନାରେ, ସେଇଠି ଗୋଟିଏ ନୂଆ ଗୀତ ଯେଉଁଟାକି ଅସୀମା ସାହୁ ଲେଖିଥିଲେ ଏବଂ ଓମ୍ ପ୍ରକାଶ ମହାନ୍ତି ତା'ର ସ୍ୱର ସଂଯୋଜନା କରିଥିଲେ। ମୁଁ ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ, ତେଣୁ ଶୁଣନ୍ତୁ। ହଟିଆ ନାଗର ରାସରେ ବିଭୋର, ହଟିଆ ନାଗର ରାସରେ